ହେଉଛି ରଙ୍ଗର ମହାପର୍ବ ଏବଂ ଉପାନ୍ତ ଠାରୁ ଆରମ୍ଭ କରି ସୀମାନ୍ତ ପଲ୍ଲୀ ଠାରୁ ଆରମ୍ଭ କରିକି ଦିଲ୍ଲୀ ସବୁଠି ଦେଖିବେ ଆଜି ମାହୋଲ ପୁରା ରଙ୍ଗୀନ ହେଇକି ଅଛି। ବର୍ତ୍ତମାନ ଇଏ ହେଉଛି ଜୟପୁର ସହରର ସ୍ଥିତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ଭିତରେ ଯେଉଁ ରଙ୍ଗର ପର୍ବକୁ ନେଇକି ଯେଉଁ ପ୍ରକାର ଉତ୍ସାହ ରହିଛି, ଯେଉଁ ପ୍ରକାର ସେମାନଙ୍କ ଶ୍ରଦ୍ଧା ରହିଛି, ଇଏ ରଙ୍ଗର ପର୍ବରେ ସମସ୍ତେ ରଙ୍ଗୀନ ହେଇଛନ୍ତି। ଆମ ସାଙ୍ଗରେ ବରିଷ୍ଠ ନେତା ତଥା କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ ଯୋଡ଼ି ହେଇଛନ୍ତି ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏ ଚଳିତ ବର୍ଷ ହେଉଛି ରଙ୍ଗର ମହାପର୍ବ, ଆଜି ହେଉଛି ହୋଲି, ତ ଆଜିର ଏ ଦିନକୁ କେମିତି ପାଳୁଛନ୍ତି, କେମିତି ଏ ରଙ୍ଗରେ ରଙ୍ଗି ନେଇଛନ୍ତି? ଦେଖନ୍ତୁ, ଆଜି ଦିନରେ ସମସ୍ତଙ୍କୁ ହୋଲିର ବିଶେଷ ବିଶେଷ ଅଭିନନ୍ଦନ ଶୁଭେଚ୍ଛା। ଆଜି ବିଭିନ୍ନ ରଙ୍ଗ ମିଶି ଗୋଟିଏ ରଙ୍ଗ ହୋଇଛି, ସେ ରଙ୍ଗ ହେଲା ଆମ ସମସ୍ତଙ୍କର ଆତ୍ମୀୟତାର ରଙ୍ଗ। ଆତ୍ମୀୟତାର ରଙ୍ଗରେ ସମସ୍ତେ ନିଜର ଭିତରେ ଥିବା, ମନରେ ଥିବା କୌଣସି ଯଦି ଅଛି ହିଂସା କପଟ ମନୋବୃତ୍ତିକୁ ଭୁଲିଯାଏ, ଆଜି ସମସ୍ତେ ଏକ ରଙ୍ଗରେ ଆମେ ରଙ୍ଗାୟିତ ହୋଇଛେ। ତ ହୋଲି ପର୍ବ ପାଳନ କରିବା ଆମ ପ୍ରତ୍ୟେକ ଭାରତୀୟ ପାଇଁ ଏକ ପୁଣ୍ୟ ଆଦର୍ଶର ବିଷୟ, କାହିଁକି ପୌରାଣିକ ଗାଥାରେ ଅଛି ଯେ ରାଧାକୃଷ୍ଣଙ୍କର, ପ୍ରଭୁ ରାଧାକୃଷ୍ଣଙ୍କର ଯେଉଁ ଇଏରେ ସେ ହୋଲି ଖେଳୁଥିଲେ, ପୌରାଣିକ ଗାଥା ଅଛି, ତାକୁ ଆଜି ପର୍ଯ୍ୟନ୍ତ ଭାରତବାସୀ ଉଜ୍ଜୀବିତ କରି ରଖିଛନ୍ତି। ଇଏ ଆମ ସମସ୍ତଙ୍କର ପାଇଁ ଏକ ବିଶେଷ ଦିନ, ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର ଦିନରେ ଜୟପୁର ଏ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଆମେ ସମସ୍ତେ ହର୍ଷୋଲ୍ଲାସର ସହିତ ହୋଲି ପର୍ବକୁ ପାଳନ କରୁଛୁ ଏବଂ ବିଭିନ୍ନ ଲୋକ, ବିଭିନ୍ନ ଜନସାଧାରଣ, ବିଭିନ୍ନ ବର୍ଗର ଶ୍ରେଣୀର ଲୋକ ଆସି ଆମକୁ ଆଜି ଅଭିନନ୍ଦନ ଜଣାଉଛନ୍ତି। ଆମେ ବି ସେମାନଙ୍କୁ ପ୍ରତିଉତ୍ତରରେ ଅଭିନନ୍ଦନ ଜଣାଉଛୁ। ଇଏ ହେଉଛି ଆଜିର ଦିନର ବିଶେଷତ୍ୱ। ଧନ୍ୟବାଦ। ମନ୍ଦାକିନୀ ରିଆକ୍ସନ୍ ଶୁଣିପାରୁଛେ, କିଛି ମହିଳାଙ୍କ ବି ରିଆକ୍ସନ୍ ନେବା, ମହିଳା ନେତ୍ରୀ ବି ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଆଜି ହେଉଛି ହୋଲିର ପର୍ବ, ରଙ୍ଗର ପର୍ବ, ସମସ୍ତେ ଆଜି ଏ ରଙ୍ଗରେ ରଙ୍ଗି ନେଇଛନ୍ତି, କେମିତି ପାଳୁଛନ୍ତି ଆପଣ? ଦେଖନ୍ତୁ ଦେଖନ୍ତୁ, ଚାରିଆଡ଼େ ତ ଖୁସିର ମାହୋଲ, ବହୁତ ବଢ଼ିଆ, ସମସ୍ତେ ହର୍ଷ ଉଲ୍ଲାସରେ, ଆନନ୍ଦ ଉଲ୍ଲାସରେ ଆମର ପାଳନ ହେଉଛି ଚାରିଆଡ଼େ ଉତ୍ସବ ମୁକର ଜୟପୁର। ଆଉ ଆମର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାମାନେ ମଧ୍ୟ ଆଜି ଆଗକୁ ଆସିଛନ୍ତି, ବହୁତ ଖୁସି ଆଉ ଆନନ୍ଦର ଦିନ। ଆପଣମାନେ ମାହୋଲ ଦେଖିକି ନିଶ୍ଚିତ ଭାବରେ ଅନୁମୟ କରିପାରୁଥିବେ କ'ଣ ହେଉଛି କ'ଣ ନାହିଁ। ତେଣୁ ଆଜିର ଏଇ ରଙ୍ଗର ହୋଲିର ପର୍ବକୁ ସମସ୍ତେ ହର୍ଷ ଉଲ୍ଲାସର ସହିତ, ଆନନ୍ଦର ସହିତ ପାଳନ କରୁଛୁ। ଜାତି ଧର୍ମ ବର୍ଣ୍ଣ ଏବଂ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶିକରି ଏହି ହୋଲିର ପର୍ବକୁ ଆନନ୍ଦର ସହିତ ଆଜି ଉଲ୍ଲାସ ସହକାରେ ପାଳନ କରୁଛୁ। ମନ୍ଦାକିନୀ ରିଆକ୍ସନ୍ ଶୁଣିପାରୁଥିବେ, ସବୁଠି ଆଜିର ରଙ୍ଗର ପର୍ବକୁ ନେଇକି ସ୍ୱତନ୍ତ୍ର ଉତ୍ସାହ ରହିଛି ଏବଂ ଇଏ ହେଉଛି ଜୟପୁର କଟକ ଯେମିତି ଭାଇଚାରାର ସହର, ଜୟପୁର ମଧ୍ୟ ସମାନ, ଏଠି ମଧ୍ୟ ଇଏ ସମାନ ସ୍ଥିତି ରହିଛି, ଏଠି ମଧ୍ୟ ଏ ସହରକୁ ଏ ଅଞ୍ଚଳରେ ଭାଇଚାରାର ସହର ବୋଲି କୁହାଯାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।